ନମସ୍କାର, ସଂସ୍କୃତି ସଂସାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଚ୍ୟାନେଲଟି ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଏବଂ ଅତ୍ୟନ୍ତ ଶିକ୍ଷଣୀୟ। ଆପଣମାନେ ନିଜେ ଦେଖନ୍ତୁ ଏବଂ ପିଲାମାନଙ୍କୁ ଦେଖନ୍ତୁ। ହିନ୍ଦୀ, ଓଡ଼ିଆ, ସଂସ୍କୃତ ଏବଂ ଇଂରାଜୀ ଭାଷାରେ ବହୁ ଜାଣିବା କଥା ଏହି ଚ୍ୟାନେଲରେ ରଖାଯାଇଛି। ତେଣୁ ଅନୁରୋଧ, ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତା ମହାଶିବରାତ୍ରିରେ ଆଉ କିଛି କଥା କହିବା ପାଇଁ ଜରୁରୀ ଅଛି। ଆପଣମାନେ ସେଦିନ ଶିବରାତ୍ରିରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଉପବାସ କରିଛନ୍ତି ଏବଂ ନିଶ୍ଚୟ ଯିବେ ମନ୍ଦିରକୁ, ଆଉ କିଛି ଫୁଲ ଫଳ ସାଙ୍ଗରେ ନେବେ। ତେବେ ଭଗବାନ ଶିବଙ୍କର କେଉଁ ଫୁଲ ଆଉ କେଉଁ ଫଳ ଅତ୍ୟନ୍ତ ପ୍ରିୟ, ତାକୁ ଟିକେ ଜାଣି ନିଅନ୍ତୁ। ଏବେ ଦେଖନ୍ତୁ, ଭଗବାନଙ୍କର ଅତି ପ୍ରିୟ ଏଇ ଅରଖ ଫୁଲ। ଯଦି ଅରଖ ଫୁଲ ଆପଣଙ୍କ ପାଖରେ କେଉଁଠି ମିଳୁଛି, ପବିତ୍ର ସ୍ଥାନରେ ମିଳୁଛି, ତେବେ ଭଗବାନଙ୍କ ପାଇଁ ଅରଖ ଫୁଲ ଗଣ୍ଡି ନେବେ। ଆଉ ତାଙ୍କର ଅତି ପ୍ରିୟ ଦୁଦୁରା ଫୁଲକୁ ପାଖରେ ଥିଲେ ନେବାକୁ ଭୁଲିବେନି। ଏବଂ ଗଙ୍ଗଶିଉଳି ଫୁଲ, ଇଏ ମଧ୍ୟ ଭଗବାନଙ୍କର ଅତି ପ୍ରିୟ। ଏଇ ଫୁଲରୁ ଗଣ୍ଡିଏ ସାଥିରେ ନେବେ। ପୁଣି ଏଇ ଫୁଲଟି ବିଷୟରେ କହୁଛି, ଇଏ ହେଉଛି ନାଗଚମ୍ପା ଫୁଲ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରର ଚମ୍ପାନାଥଙ୍କ ପାଖରେ ଶିବ ମନ୍ଦିରରେ ପ୍ରାଙ୍ଗଣରେ ଏଇ ନାଗଚମ୍ପା ବିରଳ ବୃକ୍ଷଟି ଅଛି। ସେଥିରେ ପ୍ରବଳ ଫୁଲ ଫୁଟିଥାଏ। ତେବେ ଆପଣଙ୍କ ପାଖରେ ଯଦି ଏଇ ଫୁଲ କେଉଁଠି ମିଳିବ, ଏହାର ମଝିରେ ଠିକ୍ ଏଇ ସ୍ଥାନରେ ଶିବଙ୍କର ଲିଙ୍ଗ ଆକୃତିର ପବିତ୍ର ପୁଷ୍ପର ଗଠନ ଅଛି, ଆକୃତି ଅଛି ଏବଂ ଉପରେ ସର୍ପର ଫଣାକୃତି ଏଇ ଫୁଲଟି ଦେଖିବାକୁ ହୁଏ। ଏବଂ ଏଇ ଗଛଟି ଚମ୍ପାନାଥଙ୍କ ମନ୍ଦିରରେ ଅଛି, ଅନେକ ସ୍ଥାନରେ ଅଛି। ଏଇ ଗଛ ବି ଅତି ବିରଳ, ସବୁ ସ୍ଥାନରେ ନଥାଏ। ଶିବଙ୍କର ପ୍ରିୟ, ତେଣୁ ଶିବ ମନ୍ଦିରମାନଙ୍କରେ ଥାଏ। ଆଉ କିଛି ମନ୍ଦାର ଫୁଲ ମା ପାର୍ବତୀଙ୍କ ପାଇଁ ନେବେ। ଶିବଙ୍କର ପ୍ରିୟ ଏଇ ଚମ୍ପା ଫୁଲ ମଧ୍ୟ ଆପଣଙ୍କ ପାଖରେ ଥିଲେ ନେବେ। ତେବେ କୌଣସି ଫୁଲ ନେବା ପୂର୍ବରୁ ଆପଣ ନିଶ୍ଚିତ କରିବେ କି ଗାଧୋଇବା ପୂର୍ବରୁ ଫୁଲ ଗଣ୍ଡିଏ ତୋଳିଦେବେ। କାହିଁକି, ସ୍ନାନ କରି ସାରିବା ପରେ ଯଦି ପ୍ରାତଃ ସ୍ନାନ କରୁଛନ୍ତି, ଭୋର ରାତି 4ଟାରୁ ସ୍ନାନ କରୁଛନ୍ତି, ତେବେ ଫୁଲ ତୋଳିବା ଚଳିବ। କିନ୍ତୁ ମଧ୍ୟାହ୍ନ ସ୍ନାନ ପରେ ଆଉ ଫୁଲ ତୋଳାଯାଇ ନଥାଏ। ଯେଉଁ ଫୁଲ ତୋଳିବେ, ସେଇ ଫୁଲ କମ୍ ସେ କମ୍ ପବିତ୍ର ସ୍ଥାନରେ ଥିବା ଦରକାର, ବର୍ଜ୍ୟ ନ ହେଇଥିବା ଦରକାର, ଭୂମିରେ ପଡ଼ିଯାଇ ନଥିବା ଦରକାର ଏବଂ ତାର ପାଖୁଡ଼ା ଗୁଡ଼ିକ ସୁନ୍ଦର ଥିବ, କୀଟବିଦ୍ଧ ହେଇନଥିବ। ଏଭଳି ଫୁଲ ଗୁଡ଼ିକୁ ତୋଳିଲେ ଭଗବାନଙ୍କର ପ୍ରସନ୍ନତା ସ୍ୱତଃ ବଢ଼ିଥାଏ। ତେବେ ଭଗବାନଙ୍କୁ ପୂଜା କରିବା ପାଇଁ ଆପଣ ଅନେକ ଫୁଲ ନେବେ ଏବଂ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ। ଭଗବାନଙ୍କର ପ୍ରିୟ ଫଳ ଗୁଡ଼ିକ କ'ଣ, ତାକୁ ମଧ୍ୟ ଟିକେ ଜାଣି ନିଅନ୍ତୁ। ପ୍ରଭୁ ନିଶ୍ଚୟ ପ୍ରସନ୍ନ ହେବେ ଆପଣ ସେ ଫଳ ଗୁଡ଼ିକ ନେବା ପାଇଁ। ଯଦି ଦୁଦୁରା ଗଛର ଫଳ ମିଳୁଛି, ତାହେଲେ ପ୍ରଭୁଙ୍କ ପାଇଁ ନିଶ୍ଚୟ ନେବେ। ଆଉ ସମସ୍ତ ଘରେ ଯାହା ବି ଉପସ୍ଥିତ ଫଳ ଅଛି, ଯାହା ବି ଉପଲବ୍ଧ ଫଳ ଅଛି, ତାକୁ ନେବେ। ଯେମିତି ନଡ଼ିଆ, କଦଳୀ ଆଉ ସେଉ, ଅଙ୍ଗୁର, ପବିତ୍ର ଧୋଇ ଧାଇକି ସଫାସୁତୁରା କରିକି ମନ୍ଦିରକୁ ନେବେ। ବେଲ ମିଳିଲେ ବେଲ ମଧ୍ୟ ନେବେ। ପ୍ରଭୁଙ୍କ ପାଇଁ ବେଲପତ୍ର ଗଣ୍ଡିଏ, ପବିତ୍ର ବେଲପତ୍ର ଗଣ୍ଡିଏ ନେବେ। ତେବେ ପ୍ରଭୁ ପ୍ରସନ୍ନ ହେବେ, ଆପଣମାନଙ୍କ ପାଇଁ ବରଦ ହେବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ।